କେଉଁଠି ମାଟି କାମରେ ମେସିନ ଲଗାଇ ଲୁଟ୍ ତ ଆଉ କେଉଁଠି କାଗଜପତ୍ରରେ କାମ ସାରି ଲକ୍ଷାଧିକ ଟଙ୍କା ହଜମ। ସ୍ଥାନ ଅଲଗା ହେଲେ ସବୁଠି ଦୁର୍ନୀତି। ସାଧାରଣ ଲୋକର ହକର ହତ୍ୟା, ଏ ହେଉଛି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡେଙ୍ଗ ପଞ୍ଚାୟତର ଧୁନକେଡ଼ା ଗାଁ। ଏଠି ଜଙ୍ଗଲରେ ପୋଖରୀ ଖନନ ନାଁରେ ଠିକାଦାର ସାଜି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଗାଁ ସାଥୀ ଏବଂ ଜିଆରଏସ୍। 10 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ଏହି ପୋଖରୀକୁ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ କେମିତି ଲୁଟ୍ ହେଉଛି ଟଙ୍କା। ଘଟଣା ସମ୍ପର୍କରେ ଏପିଓ ବନଜା ବାସିନୀ ଦାସକୁ ପଚାରିଲେ ସେ ଚୁପ୍। ଅନ୍ୟପଟେ ଦୀର୍ଘ ବର୍ଷ ହେବ ଶ୍ରମିକମାନେ ବକେୟା ପାଉଣା ପାଉନଥିବାରୁ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଉ ଫାଷ୍ଟ ବିଲ୍ ନେଇ ପଡ଼ିକରି ତିନି ନମ୍ବର ଚାରି ନମ୍ବର ବିଲ୍ ପଡ଼ିଯାଇଛି। କେତେ ଟଙ୍କା ପଇସା ବାକି ଅଛି? ପଇସା ବାକି ଅଛି ସମସ୍ତଙ୍କ ହେଇକରି ଲକ୍ଷେ ଉପରେ ହେବା ପଇସା ବାକି ଅଛି। ଜିଆରଏସ୍ କେ କହିଲେ ଜିଓ ବର୍ଷେ କାଣା ଜେଇକେ ଧରଉଛନ୍, ଜେଇ ଧରଉଛେ ଗାଁ ସାଥିକେ, ଆର୍ ଗାଁ ସାଥି ଦୁଇଟା ଅଛନ୍ ଆଜ୍ଞା। ଆର୍ ଆମର ପଇସା ଖାଇକରି ସବୁ ବୁଡ଼େଇ କରି ସବୁ ଖର୍ଚ୍ଚା କରିଦେଲା। ମୁଇଁ ପରେ ଆଉ ଜମିନ ବନ୍ଧ କରିକରି ଝି ବିହା କରିଛେଁ। ଇ ମାଟ ବୋହିକରି 40,000 ଟଙ୍କା ମାଟ ବୋହିଥିନି। ଲାଷ୍ଟ ନେ ମୁଇଁ ବିହା ଦିନେ ମୁଇଁ ଜମିନ ବନ୍ଧ କରିକରି ବିହା କରିଛେଁ। ପଇସା ନେଇ ପାଇମି ଆଜ୍ଞା, ଛାଡ଼ିଦେମି କି ମୁଇଁ? ମ୍ୟାଡ଼ାମ୍ କୁହନ୍ତୁ। ଏବେ ଦେଖନ୍ତୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଞ୍ଚାୟତ ପନ୍ଦରବାଟିଆରେ ଚାଲିଥିବା ପୋଖରୀ ଖନନ କାର୍ଯ୍ୟକୁ। ମଣିଷ ବଦଳରେ ପୋଖରୀ ଖୋଳୁଛି ମେସିନ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ କାର୍ଯ୍ୟ ଚାଲିଥିବା ବେଳେ ଫଳକରେ ଅଟକଳ ମୂଲ୍ୟ ରହିଛି 9,90,000। ହେଲେ କାର୍ଯ୍ୟ ଆରମ୍ଭ ତାରିଖ ପଡ଼ିନି କି ଦୈନିକ ମଜୁରୀ କଥା ଲେଖା ହୋଇନାହିଁ। ଜଣେଇଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ତାପରେ ଆମେ ଦୋକାନବାଲା ତ ଜାଣିଛନ୍ତି, କିଛି ସେ ତ କିଛି ଜାଣିନାହାନ୍ତି, ତାଙ୍କର କିଛି ନାହିଁ। ସିଏ ମେସିନ୍ ଦ୍ୱାରା କାମ କରୁଛନ୍ତି, ତା ଲୋକଗୁଡ଼ା ମାନେ ହଇରାଣ ହେଉଛନ୍ତି। ଏଇ ଆଉ ଜବ୍ କାର୍ଡ଼ ଧାରି ହାତ ଯୋଡ଼ି ବସିଛନ୍ତି। ଆମେ ଅଭିଯୋଗ କରିଥିଲୁ ବିଡିଓଙ୍କ ପାଖରେ, ଆଉ ଯାଇକି ବି ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ବି ମେସିନ୍ କାମ କରୁଛି, କିଛି ଆକ୍ସନ୍ ନିଆ ହେଲା। କ'ଣ ଚାହୁଁଛନ୍ତି? କ'ଣ ଆମେ ଚାହୁଁଛୁ? ଜବ୍ କାର୍ଡ଼ ଧାରି କାମ ପାଆନ୍ତୁ, ମେସିନ୍ କାମ ନ କରୁ। ସେପଟେ ମନରେଗା ଯୋଜନାରେ ଶ୍ରମିକଙ୍କ ବକେୟା ପାଉଣା ନ ମିଳିବାରୁ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ରୁତୁରାଜଙ୍କ ମନମାନି ପ୍ରତିବାଦରେ ପଟାମୁଣ୍ଡାଇ ବ୍ଲକର ବିଜେଡି ସମର୍ଥିତ 31 ଜଣ ପୂର୍ବତନ ସରପଞ୍ଚଙ୍କ ସମେତ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶନୀ ତରାଇଙ୍କ ଆମରଣ ଅନଶନ। ହେଲେ ପ୍ରଶାସନ ସବୁ ଦେଖି ଚୁପ୍। ଟିଟିଲାଗଡ଼ରୁ ଅଜିତ କୁମାର ସାହୁ, ଧାମନଗରରୁ ବିଶ୍ୱଜିତ ପଲାଇ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।